ତେବେ ଆସନ୍ତୁ ଜାଣିବା କାଳସର୍ପ ଦୋଷ ବିଷୟରେ। ଯେତେବେଳେ ଜାତକରେ ସମସ୍ତ ଗ୍ରହ ରାହୁ ଏବଂ କେତୁ ମଧ୍ୟରେ ଫସି ଯାଇଥାନ୍ତି, ତେବେ କାଳସର୍ପ ଯୋଗର ନିର୍ମାଣ ହୋଇଥାଏ। ଏମିତି ଲୋକଙ୍କ ଜୀବନରେ ଭୟଙ୍କର ବାଧା ଆସିଥାଏ। ଜନ୍ମ କୁଣ୍ଡଳୀର ସପ୍ତ ଗ୍ରହ, ଆମର 9ଟା ଗ୍ରହ ରହିଛି, ତ ତାରି ଭିତରୁ ଯଦି 7ଟା ଗ୍ରହ, ଯେମିତିକି ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଆଦି ରାହୁ ଏବଂ କେତୁ ମଧ୍ୟରେ ବା କେତୁ ଏବଂ ରାହୁ ମଧ୍ୟରେ ଅଟକି ରହିଯାଇଥାଏ, ତେବେ ଏହା କାଳସର୍ପ ଦୋଷ ଭାବରେ ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦୋଷ ଭାବରେ ମନାଯାଏ। ତ ଏଇ ଯୋଉ କାଳସର୍ପ ଦୋଷ ରହିଥାଏ, ୟାରି ଫଳରେ ଜୀବନରେ ବିଳମ୍ବରେ ବିବାହ ହୁଏ, ସନ୍ତାନ ହୁଏ, ଚାକିରି ମିଳେ, ମନ ସବୁବେଳେ ଅଶାନ୍ତି ଆଉ ଭୟପୂର୍ଣ୍ଣ ଥାଏ ରହେ, ଅପେକ୍ଷିତ ଅସୁବିଧା ମଣିଷ ଉପଭୋଗ କରେ ବା ଫିଲ୍ କରେ, ଧନ ନଷ୍ଟ କିମ୍ବା ସଫଳତାରେ ବାଧା ଉପୁଜେ, ପାରିବାରିକ ବିବାଦ ଦେଖାଦିଏ। ତ ଆମେ ଯଦି କାଳସର୍ପ ଦୋଷର ପ୍ରକାର ବିଷୟରେ ଆଲୋଚନା କରିବା, ତେବେ ଏହା ସାଧାରଣତଃ 12 ପ୍ରକାରର ହୋଇଥାଏ। ଯେମିତିକି ହେଉଛି ଅନନ୍ତ କାଳସର୍ପ ଯୋଗ। ତାରି ପ୍ରଭାବରେ ଜୀବନରେ ଆରମ୍ଭରୁ ସଂଘର୍ଷ କରିବାକୁ ପଡ଼ିଥାଏ ମଣିଷକୁ। ବ୍ୟକ୍ତିତ୍ୱରେ ଅନିଶ୍ଚିତତା ଦେଖାଦିଏ, ବିବାହରେ ବିଳମ୍ବ ଦେଖାଦିଏ, ସମ୍ମାନ ଏବଂ ନେତୃତ୍ୱରେ ଅବରୋଧ ଘଟେ। 2 ନମ୍ବରରେ ଆସିଲା କୁଳିକ କାଳସର୍ପ ଦୋଷ, ଯୋଉଟା କି ରହିଲା ଆମର ସେକେଣ୍ଡରେ କେତୁ ଏବଂ ଅଷ୍ଟମରେ ରାହୁ। ତ ୟାରି ପ୍ରଭାବରେ ପରିବାରରେ ଦ୍ୱନ୍ଦ୍ୱ ଉପୁଜେ, ଧନ ସଞ୍ଚୟରେ ଅସୁବିଧା ହୁଏ, ଅପରିକଳ୍ପିତ ବ୍ୟୟ ଘଟେ ଆଉ ଦୀର୍ଘ ରୋଗ ରହେ ବା ଦେଖାଦିଏ। ଏହାର କାରଣ ଦ୍ୱିତୀୟ ଭାବରେ, ମାନେ ଯୋଉ ଆମର କେତୁ ରହିଲେ, ରାହୁ ଦ୍ୱିତୀୟ ଭାବରେ ଯୋଉ ରହିଲେ, ସେଇଟା ଧନ ଆଉ ପରିବାର ଭାବକୁ ପ୍ରଭାବ ପକାନ୍ତି। ଆଉ ଅଷ୍ଟମ ଭାବଟା ହେଉଛି ଅଷ୍ଟମ କେତୁ, ଦୁଃଖ ଏବଂ ଅପ୍ରତ୍ୟାଶିତ ଘଟଣାକୁ ସେ ସୂଚେଇଥାନ୍ତି। ତାପରେ 3ରେ ଆସୁଛି ବାସୁକି କାଳ ସର୍ପ ଦୋଷ। ଏଇଟା ହେଉଛି ରାହୁ 3 ଭାବରେ ରହିବେ ଆଉ କେତୁ ନବମ ଭାବରେ ରହିବେ। ୟାର ପରିଣତି ହେଉଛି ଭାଇ ଭଉଣୀଙ୍କ ସହିତ ଦୂରତ୍ୱ ଦେଖାଦିଏ ଆଉ ଭାଗ୍ୟ କମ୍ ସାଥ ଦିଏ। ଚତୁର୍ଥରେ ଆସିଲା ଶଙ୍ଖପାଳ କାଳ ସର୍ପ ଯୋଗ। ଏଇଟା କେତେବେଳେ ଦେଖାଦେବ ନା ରାହୁ ଚତୁର୍ଥ ଭାବରେ ରହିବେ ଆଉ କେତୁ ଦଶମ ଭାବରେ ରହିବେ। ତାର ପରିଣାମ ହେଉଛି ଘର, ମାତୃସୁଖ ଆଉ ଚାକିରିରେ ଅସୁବିଧା ଦେଖାଯାଇଥାଏ ଏଇ କାଳସର୍ପ ଯୋଗ ଯଦି ଜାତକରେ ରହୁଛି। ତାପରେ ପଦ୍ମ କାଳସର୍ପ ଯୋଗ। ଏଇଟା ରାହୁ ପଞ୍ଚମ ଭାବରେ ଥିବ ଏବଂ କେତୁ ଯଦି ଏକାଦଶ ଭାବରେ ଥିବ, ତେବେ ପଦ୍ମକାଳ ସର୍ପ ଯୋଗ ଦେଖାଦିଏ। ତାରି ଫଳରେ ସନ୍ତାନ, ଶିକ୍ଷା ଏବଂ ଲାଭରେ ବାଧା ଉପୁଜେ। ଷଷ୍ଠରେ ଆସିଲା ମହାପଦ୍ମ କାଳ ସର୍ପ ଯୋଗ। ଏଇଟା ରାହୁ ଯଦି ଷଷ୍ଠ ଭାବରେ ରହିବ ଆଉ କେତୁ ଯଦି ଦ୍ୱାଦଶ ଭାବରେ ରହିବ, ତେବେ ଏହି କାଳସର୍ପ ଯୋଗ ଦେଖାଦିଏ। ଏହାରି ଫଳରେ ଶତ୍ରୁ, ଋଣ, କର୍ଜ ଆଉ ହସ୍ପିଟାଲ ଖର୍ଚ୍ଚ ବଢିଥାଏ ଜାତକ ଜୀବନରେ। ତାପରେ ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାଳସର୍ପ ଦୋଷ ହେଉଛି 7 ନମ୍ବର ତକ୍ଷକ କାଳସର୍ପ ଯୋଗ, ଯୋଉଟା କି ରାହୁ ସପ୍ତମ ଭାବରେ ରହିବେ ଆଉ କେତୁ ଏକମ ଭାବରେ ରହିବେ ଆଉ ତାରି ଭିତରେ ସବୁ ଗ୍ରହମାନେ ଅବସ୍ଥାନ କରିଥିବେ ଜାତକରେ। ତ ୟାରି ଫଳରେ ବିବାହରେ ବା ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦିଏ, ଭାଗ୍ୟରେ ବିଳମ୍ବରେ ଉଦୟ ହୋଇଥାଏ। ତାପରେ ଆସିଲା କାର୍କେଟକ କାଳ ସର୍ପ ଯୋଗ। ଏଇଟା କ'ଣ ନା ରାହୁ ଅଷ୍ଟମ ଭାବ ଆଉ କେତୁ ଦ୍ୱିତୀୟ ଭାବରେ ରହିବେ ଏବଂ ତାରି ଭିତରେ ସବୁ ଗ୍ରହ ରହିବେ। ଆଉ କାର୍କେଟକ କାଳସର୍ପ ଯୋଗ ର ଫଳ କ'ଣ ନା ଗୁପ୍ତ ସମସ୍ୟା ଦେଖାଯିବ, ଗୁପ୍ତ ସମସ୍ୟା ଦେଖାଯିବ, ଧନ ଖର୍ଚ୍ଚ ହେବ, ପାରିବାରିକ ତଣାପୋଡ଼ ହବ, ଏସବୁ ଜିନିଷ ଦେଖାଦିଏ। ନବମରେ ଆସିଲା ଶଙ୍ଖଚୂଡ଼ା କାଳସର୍ପ ଯୋଗ। ଏଇଟା କ'ଣ ନା ରାହୁ ନବମ ଭାବରେ ରହିବେ ଆଉ କେତୁ ତୃତୀୟ ଭାବରେ ରହିବେ ଆଉ ତାରି ଭିତରେ ସବୁ ଗ୍ରହମାନେ ଅବସ୍ଥାନ କରିବେ। ତ ଶଙ୍ଖଚୂଡ଼ କାଳସର୍ପ ଯୋଗ ଯଦି ଜାତକରେ ଅଛି, ତାହେଲେ ଭାଗ୍ୟହୀନତା, ପୁଣ୍ୟର ଅଭାବ, ଯାତ୍ରା ଅସୁବିଧା ଆଦି ଅସୁବିଧା ମଣିଷକୁ ଫେସ୍ କରିବା ପାଇଁ ପଡ଼ିଥାଏ। ଦଶମରେ ଆସିଲା ପଟେଶୀ କାଳସର୍ପ ଯୋଗ। ଏଇଟା କ'ଣ ନା ରାହୁ ଦଶମ ଭାବରେ ଅବସ୍ଥାନ କରିବେ ଆଉ କେତୁ ଚାର୍ଥ ଭାବରେ ରହିବେ ଏବଂ ଅନ୍ୟ ସବୁ ଗ୍ରହ ୟାରି ଭିତରେ ହିଁ ରହିବେ। ଆଉ ତାର ଫଳସ୍ୱରୂପ କାର୍ଯ୍ୟସ୍ଥଳରେ ବାଧା ଘଟେ ଆଉ ଘରରେ ବିଭିନ୍ନ ପ୍ରକାରର ଇସ୍ୟୁ ସବୁ ଦେଖାଦିଏ। 11 ନମ୍ବରରେ ଆସିଲା ବିଷକାଳ ସର୍ପ ଯୋଗ। ବିଷକାଳ ସର୍ପ ଯୋଗ କ'ଣ ନା ରାହୁ 11 ବା ଏକାଦଶ ଭାବରେ ରହିବ ଏବଂ କେତୁ ପଞ୍ଚମ ଭାବରେ ରହିବ। ୟାରି ଫଳସ୍ୱରୂପ ଲାଭହୀନତା, ମିତ୍ର ସହ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଦି ସବୁ ଦେଖା ଦେଇଥାଏ। ତାପରେ ଶେଷଟା ହେଉଛି ଶେଷ ନାଗ କାଳସର୍ପ ଯୋଗ। ଏଇଟା ରାହୁ ଦ୍ୱାଦଶ ଭାବରେ ରହିବେ ଆଉ କେତୁ ଷଷ୍ଠ ଭାବରେ ରହିବେ। ଆଉ ଏଇଟା ବହୁତ ଦୁଃଖ ମଣିଷ ଜୀବନରେ ଦେଖାଯାଇଥାଏ। ମାନସିକ ଚାପ ବଢ଼େ, ଖର୍ଚ୍ଚ ବଢ଼େ, ନିଦ୍ରା ସମସ୍ୟା ଦେଖାଦିଏ ମଣିଷ ଜୀବନରେ। ତ ତାର ଫଳ କାହିଁକି ହୁଏ ନା କାଳସର୍ପ ଦୋଷ ବାସ୍ତବରେ କ'ଣ ନା କର୍ମର ବନ୍ଧନ କରିଦିଏ, ପୁନର୍ଜନ୍ମର ପ୍ରଭାବ ପକାଇଥାଏ। ଆପଣ ଆର ଜନ୍ମରେ ଭଲ କାମ କରିଥିଲେ ଭଲ, କିଛି ଖରାପ କରିଥିଲେ ସେଇଟା ଆହୁରି ମାନେ 10 ଗୁଣ ଖରାପ କରିକି ଆପଣଙ୍କୁ ଦେଇଥାଏ। ମାନସିକ ଅଶାନ୍ତି ଦେଖା ଦେଇଥାଏ ଆଉ ଗ୍ରହର ଅସମତା ଦେଖାଦିଏ। ଏହି କାରଣରୁ ମନେ ଭୟ, ବାଧା ଆଉ ଅନିଶ୍ଚିତତା ଆସେ। ତ ଏଇ ଫଳକୁ କେମିତି ଆମେ ଖୁବ୍ ଶୀଘ୍ର ନିରାକରଣ କରିବା ନା ୟାର ବି 5ଟା ଫର୍ମୁଲା ରହିଛି। 41 ଦିନ ପର୍ଯ୍ୟନ୍ତ ଓಂ ନମ ଶିବାୟ ଜପ କରିବା, 21 ଦିନ ନାଗ ପୂଜା କରିବା, ଶନିବାର ତିଳ ତେଲ ଦୀପ ଦେବା, ମୂଳା ନକ୍ଷତ୍ର ଦିନ ନବଗ୍ରହ ପ୍ରାର୍ଥନା କରିବା, ପ୍ରତି ସୋମବାର ଶିବ ମନ୍ଦିର ଦର୍ଶନ କରିବା। ଏହି 5ଟି କାମ ନିୟମିତ କଲେ ବହୁତ ଶୀଘ୍ର ଫଳ ମିଳେ। ଏହା ଛଡ଼ା ଆହୁରି ମଧ୍ୟ ଜିନିଷ ରହିଛି ଯାହାକି କାଳସର୍ପ ଦୋଷର ଫଳକୁ କମେଇ ପାରିବେ। ଯେମିତିକି ଫାଷ୍ଟ ରହିଲା ମନ୍ତ୍ର ଆଉ ଧ୍ୟାନ ହେଲା। ଓಂ ନମ ଶିବାୟ ଜପ କରିବେ, ରାହୁ ମନ୍ତ୍ର ଜପ କରିବେ, କେତୁ ମନ୍ତ୍ର ଜପ କରିବେ କିମ୍ବା ଅନ୍ୟାନ୍ୟ ମାନେ ପୂଜା ପାଠ ଆପଣ କରିପାରିବେ, ଯେମିତି ନାଗ ଦେବତାଙ୍କ ପୂଜା, କାଳ ସର୍ପ ଦୋଷ ଶାନ୍ତି ପୂଜା, ରୁଦ୍ରାଭିଷେକ ଆଉ ନବଗ୍ରହ ଶାନ୍ତି। ତୃତୀୟରେ ଆପଣ ଦାନ ଧର୍ମ ମଧ୍ୟ କରିପାରିବେ, ମାନେ କଳା ବସ୍ତ୍ର ଦାନ କରିପାରିବେ, ତିଳ ବା ନଡ଼ିଆ ତେଲ, ଲୁହା, କଳା ଚଣା, ମାଛ ସହାୟତା କରିପାରିବେ, ଗାଈ ସେବା କରିପାରିବେ। କାରଣ ଏଇସବୁ ରାହୁ ଏବଂ କେତୁର ତମଗୁଣ କମେଇ ଶୁଭ ଫଳ ବଢ଼ାଇଥାଏ। ଆହୁରି ମଧ୍ୟ ଆପଣ ମାନସିକ ସାନ୍ତ୍ୱନା ପାଇଁ ଯୋଗ, ପ୍ରାଣାୟାମ, ଧ୍ୟାନ ଆଦି ଆପଣ କରିପାରିବେ। ଶନି ଆଉ ରାହୁ ଦୋଷ ନିରାକରଣ କରିବା ପାଇଁ ଆପଣ ଜ୍ୟେଷ୍ଠ ଲୋକମାନଙ୍କୁ ସମ୍ମାନ ଜଣାଇ ପାରିବେ। ଆଉ କାଳସର୍ପ ଦୋଷ ଜୀବନ ସମାପ୍ତ ନୁହେଁ। ଶକ୍ତିଶାଳୀ ଗ୍ରହ ଥିଲେ ଦୁଷ୍ଫଳ ହୋଇନପାରେ ବା କିଛି କ୍ଷୟକ୍ଷତି ବେଶୀ କରିନଥାଏ। କାଳସର୍ପ ଦୋଷ ଥିଲେ ମଧ୍ୟ ସମସ୍ତଙ୍କ ଜୀବନରେ କୁଫଳ ହୁଏ ନାହିଁ। ଆମେ ସମସ୍ତେ ଏଇଟା ଧ୍ୟାନ ଦେବା ଉଚିତ। ଅନ୍ୟ ଶୁଭ ଗ୍ରହ ଭଲ ଥିଲେ ପ୍ରଭାବ କିଛିଟା କମ୍ ହୁଏ। ତେଣୁ ଦୋଷକୁ ଅତ୍ୟଧିକ ଭୟ କରିବା କାହାରି ବି ଦରକାର ନାହିଁ। ଆମେ ଠିକ୍ ମାର୍ଗରେ ଯାଇ ଠିକ୍ କାମ କଲେ ଭଗବାନ ଆମକୁ ଉପଯୁକ୍ତ ଫଳ ଆମକୁ ପ୍ରଦାନ କରିବେ, ଖୁସିରେ ରଖିବେ ଆମକୁ। ଧନ୍ୟବାଦ।